ଟେସ୍ନାଲ ଇନ୍ସୁରାନ୍ସ କମ୍ପାନୀ, ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ, ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ, ଏସ୍ବିଆଇର ଗୋଟେ ଇନ୍ସୁରାନ୍ସ କମ୍ପାନୀ ଅଛି, ୟୁନାଇଟେଡ୍ ଇନ୍ସୁରାନ୍ସ କମ୍ପାନୀ, ଜେନେରାଲ ଇନ୍ସୁରାନ୍ସ କମ୍ପାନୀ, ଏଇଭଳିଆ ଛଅଟା ଗୋଟିଏ ନୁହେଁ ଛଅଟା ସରକାରୀ ଉଦ୍ୟୋଗ ଥାଉ ଥାଉ ଏଚ୍ଡିଏଫ୍ସି ଭଳି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ କେତେ ଟଙ୍କାରେ ଡିଲ୍ ହେଇଛି ଏ ପ୍ରଶ୍ନ ପଚାରିଥିଲେ ପ୍ରଦୀପ ପୁରୋହିତ, ଆମର ଯିଏ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି। ପ୍ରାଇଭେଟ୍ କମ୍ପାନୀକୁ ଦିଆଯିବାରୁ ଚାଷୀ ଟଙ୍କା ପାଇଲେ ନାହିଁ। ନାହିଁ, ମୂଳ କଥା କ'ଣ? ଅଭିଯୋଗ କଥାଟା, ସେଇ କଥାଟା ମୁଁ ଆସୁଛି। ଏ କଥାଟା ଆଜି ନୁହେଁ, ଏ କଥାଟା ମାସକ ଆଗରୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯିଏ ରାଜ୍ୟ କୃଷକ ମୋର୍ଚ୍ଚା ବିଜେପିର ସଭାପତି ଏବଂ ବର୍ତ୍ତମାନ ପଦ୍ମପୁରର ଯିଏ ପ୍ରାର୍ଥୀ ଅଛନ୍ତି, ସେତେବେଳେ ତ ନିର୍ବାଚନ କଥା ଆସିନଥିଲା, ସେତେବେଳକୁ ସେ ଏ ପ୍ରଶ୍ନ ଉଠାଇଥିଲେ ଯେ ଏଥିରେ ଗୋଟେ ବଡ଼ ସ୍କାମ ହେଇଛି ଏବଂ ଏମିତିକି 100 କୋଟି ଟଙ୍କାର କିକ୍ବ୍ୟାକ୍ ହେଇଛି, କାମ ହେଇଛି। ଦ୍ୱିତୀୟ କଥା ହେଉଛି, ଏଠି ରାଜ୍ୟ ସରକାର ଗୋଟେ ଟେକ୍ନିକାଲ ଆଡଭାଇଜରି କମିଟି କରିବେ। ଆପଣ ଏଠି ମଧ୍ୟ କହିଲେ 2020 ମସିହାରୁ ଟେକ୍ନିକାଲ ଆଡଭାଇଜରି କମିଟି ହେବା କଥା। ସେ କମିଟିର ଦାୟିତ୍ୱରେ କିଏ ରହିବେ? ନା କୃଷି ସଚିବ ରହିବା ଦରକାର। ଓଡ଼ିଶା ସରକାର କ'ଣ କରୁଛନ୍ତି, ଡାଇରେକ୍ଟର ଲେବୁଲ ଏବେ ଯୋଉ କଲେ, ମାନେ କେନ୍ଦ୍ର ସରକାର ତାଗିଦା କଲା ପରେ ଡାଇରେକ୍ଟର ଲେବୁଲରେ କଥା ସରେଇଦେଲେ। ତୃତୀୟ କଥା ହଉଛି କ'ଣ ନା, ଏମାନଙ୍କର ଦେଖନ୍ତୁ ଏତେ ବେଦାୟିତ୍ୱହୀନତା, ଏମାନେ ଏଠି ଯୋଉ ଯୋଉ ଇମ୍ପ୍ଲିମେଣ୍ଟିଂ ଯୋଉ ଅଫିସର ଯୋଉମାନେ ତଳ ସ୍ତରରେ ରହିଲେ, ଯୋଉମାନେ ଏହାକୁ କାଲକୁଲେସନ କରିବେ, ସେ କାଲକୁଲେସନ ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛନ୍ତି। ଏବଂ ଏ ଘଟଣାଟା କେବେଠୁ ମିଳିନି ନା ଖରିଫ 2021ର, ଏ ଘଟଣା ରାଜ୍ୟ କେବେ ଜଣା ପଡ଼ିଲା କେନ୍ଦ୍ର ସରକାରକୁ? ଜୁଲାଇ, ଏବେ ଏଇ ଗତ ଜୁଲାଇ ମାସରେ ଜଣା ପଡ଼ିଲା। ଇମିଡିଏଟଲି କେନ୍ଦ୍ର ସରକାର ଚିଠି ଲେଖିଲେ ରାଜ୍ୟ ସରକାରକୁ, ରାଜ୍ୟ ସରକାର ଯୋଉ ଡାଟା କିଛି ଦେଇପାରିଲାନି, ରାଜ୍ୟ ସରକାର ଗୋଟେ ମାନେ ମିଛ ହିସାବ ଦେଖେଇଲା, ଫଲ୍ସ ହିସାବ ଦେଖେଇଲା, ତାକୁ କେନ୍ଦ୍ର ସରକାର କହିଲେ ଯେ ଏଇଟା ତମ ଲେବୁଲରେ ଏସ୍ଟିଏସ୍ ଯୋଉ ଷ୍ଟେଟ୍ ଲେବୁଲ ଟାସ୍କଫୋର୍ସ ଅଛି, ଟେକ୍ନିକାଲ ଆଡଭାଇଜରି କମିଟି, ତାକୁ ସେଇଠି ଆପଣ ସମାଧାନ କରିବେ। ଏବଂ ଆପଣଙ୍କୁ ମୁଁ କହିଦଉଛି, 9ଟା ଜିଲ୍ଲା ଯୋଉଠି ଡିସ୍ପ୍ୟୁଟ୍ ଅଛି, ଯୋଉଠି ଅସୁବିଧା ଅଛି, 9ଟା ଜିଲ୍ଲାରେ ପାଖାପାଖି କ୍ଲେମ୍ ହଉଛି 723 କୋଟି ଟଙ୍କା। ତା ଭିତରୁ ଅଲରେଡି ଦିଆ ସରିଛି 622 କୋଟି ଟଙ୍କା ସେଟଲ ହେଇଯାଇଛି। କେବେ ଦିଆହେଲା? ବାକି ଟଙ୍କା ଦେଇଦେଇଛନ୍ତି, ସେ ଟଙ୍କା କମ୍ପାନୀ ମାନେ ଦେଇସାରିଛନ୍ତି। ବାକି ଟଙ୍କାରେ ଅସୁବିଧା କୋଉଠି ହେଇଛି? ଅସୁବିଧାଟା ହଉଛି 2ଟା ଲୋକଙ୍କ ପାଇଁ, ଯୋଉଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯୋଉଟା କେନ୍ଦ୍ରମନ୍ତ୍ରୀ ତୋମାର କହିଛନ୍ତି। ଅସୁବିଧା ହଉଛି ଗୋଟେ ହଉଛି ରାଜ୍ୟ ସରକାରଙ୍କର ଇମ୍ପ୍ଲିମେଣ୍ଟେସନ କରୁଥିବା, କାଲକୁଲେସନ କରୁଥିବା, ହିସାବ କରୁଥିବା, ପଠେଇଥିବା କର୍ମଚାରୀମାନଙ୍କ ପାଇଁ ବା ତାଙ୍କ ଅଫିସର ମାନଙ୍କ ପାଇଁ, ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଇଁ। ଆଉ ଦ୍ୱିତୀୟଟା ହଉଛି ଆକୁ ଲାଭଖୋର କମ୍ପାନୀ, ଏଠି ଯୋଉ ଏଚ୍ଡିଏଫ୍ସି କଥା ଏଠି ଆସିଛି, ପ୍ରାଇଭେଟ୍ କମ୍ପାନୀ। ତେଣୁ ମୂଳ କଥା ହଉଛି ରାଜ୍ୟ ସରକାର ଛଅଟା ସରକାରୀ ଉଦ୍ୟୋଗ ଥାଇକିରି ପଇସା ନେଉଛନ୍ତି ରାଜ୍ୟ ସରକାରଙ୍କ ଅଫିସର ମାନେ। କ୍ଲାରିଫାଇ କରନ୍ତୁ, ଏ ଯୋଉ ଆପଣ ପଢିଗଲେ ପବ୍ଲିକ କମ୍ପାନୀ ମାନେ ଅନ୍ୟ ଜିଲ୍ଲାରେ, କେବଳ ବରଗଡ଼ ଜିଲ୍ଲାରେ କେବଳ ପ୍ରାଇଭେଟ୍ କମ୍ପାନୀ ଦିଆହେଇଛି? ନାହିଁ, ଅନ୍ୟ ଜାଗାରେ ମଧ୍ୟ ଦିଆହେଇଛି, ଅନ୍ୟ ଜାଗାରେ ଦିଆହେଇଛି, ଯୋଉ ଯୋଉ ଜାଗାରେ ଦିଆହେଇଛି। ମୁଁ କହିବା କଥା ହଉଛି ପିଏସ୍ୟୁ ଏ ଯୋଉ କୋଉ କମ୍ପାନୀ ଦବ, ତା ବାଛିବାର ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର। ତାହେଲେ ରାଜ୍ୟ ସରକାର ଗୋଟେ ପ୍ରାଇଭେଟ୍ କମ୍ପାନୀକୁ କାହିଁ ବାଛିଲେ?